ବାଲେଶ୍ୱର ଚାନ୍ଦିପୁର ଡିଆରଡିଓରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ମାମଲା। ଗିରଫ ପାଞ୍ଚ ଅଭିଯୁକ୍ତ ଗୁପ୍ତଚରଙ୍କୁ କଟକର ସ୍ୱତନ୍ତ୍ର ଟିମ୍ର ଜେରା ଆରମ୍ଭ ହୋଇଯାଇଛି। ମୁଖ୍ୟ ଅଭିଯୁକ୍ତ ବସନ୍ତ ବେହେରାକୁ ଜେରା କରୁଛି ପାଞ୍ଚ ଜଣିଆ ଟିମ୍। ଏଡିଜି ସଞ୍ଜୀବ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଚାଲିଛି କ୍ରାଇମବ୍ରାଞ୍ଚର ଜେରା। ଅଭିଯୁକ୍ତମାନେ କେଉଁ ଘଟଣାରେ ତଥ୍ୟ ପ୍ରଘଟ କରୁଥିଲେ ତାହା ଜେରା ପରେ ହିଁ ସ୍ପଷ୍ଟ ହେବ। ତେବେ ଆଉ ଦୁଇ ଜଣ ଅଭିଯୁକ୍ତଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଥିବା ବେଳେ ସେ ନେଇ ଛାନ୍ଭିନ୍ ଚାଲିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଇମ୍ରାନ୍ ଖାନ। ଇମ୍ରାନ୍, ବର୍ତ୍ତମାନ ଯେଉଁ ଡିଆରଡିଓ ଘଟଣାରେ ବସନ୍ତ ବେହେରା ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ତାଙ୍କୁ ବର୍ତ୍ତମାନ ଜେରା ଚାଲିଛି, କ'ଣ ରହିଛି ଆପଣଙ୍କ ପାଖରେ ଅପଡେଟ୍ ଖବର? ଦେଖନ୍ତୁ ମନ୍ଦାକିନୀ, ଆପଣ ଜାଣିଥିବେ ଯେପରି ଭାବରେ ଯୋଉ ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଗିରଫ ହୋଇଥିବା ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ସାତ ଦିନିଆ ରିମାଣ୍ଡ ଆଣିଛି କଟକ କ୍ରାଇମବ୍ରାଞ୍ଚ, ଏବଂ କ୍ରାଇମବ୍ରାଞ୍ଚର ମୁଖ୍ୟ କାର୍ଯ୍ୟ ଟିମ୍ ଗଠନ କରାଯାଇଛି। ସେଥିରେ ଦକ୍ଷ ଦକ୍ଷ ଅଫିସର ମାନେ ମଧ୍ୟ ସେ ନିଯୁକ୍ତ ଅଛନ୍ତି, ଯୋଉମାନେ ବର୍ତ୍ତମାନ ସେମାନଙ୍କୁ ଜେରା କରୁଛନ୍ତି। ଖାସ କରି ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ବସନ୍ତ ବେହେରା, ତା ସହିତ ଯୋଉ ଅନ୍ୟ ଯୋଉ ରକ୍ଷଣ କର୍ମଚାରୀ ଏବଂ ତାଙ୍କ ସହିତ ଯୋଉ ଡ୍ରାଇଭର ଯିଏକି ତାଙ୍କ ସ୍ଥାୟୀ କର୍ମଚାରୀ ଥିଲେ, ସେମାନଙ୍କୁ ବର୍ତ୍ତମାନ ଜେରା କରାଯାଉଛି, ପଚରାଉଚରା କରାଯାଉଛି। ପ୍ରକୃତରେ ସେମାନେ ତଥ୍ୟ ଲିକ୍ ଯୋଉ କରୁଥିଲେ ତାଙ୍କ ସହିତ ଆଉ କିଏ କିଏ ସେମାନଙ୍କୁ ସମ୍ପର୍କ ଥିଲେ ଏବଂ କାହାକୁ ସେମାନେ ସହଯୋଗ କରିଥିଲେ, ଏହା ସହିତ ଯୋଉ ଫୋନ୍ କଲ୍ ଡିଟେଲ୍ସ ଅଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଲା ଯେ ଫୋନ୍ କଲ୍ ଡିଟେଲ୍ସ, ଅର୍ଥାତ୍ ସେମାନେ ଯୋଉ ଆଇଟିଆର ଲଞ୍ଚପ୍ୟାଡ୍ ପାଖରେ ଯୋଉ ଫୋନ୍ ଜବତ କରିଛି, ତ ସେ ଫୋନ୍ ଜରିଆରେ ସେମାନେ କାହା କାହାକୁ ସମ୍ପର୍କ କରିଥିଲେ ଏବଂ ସେ ଫୋନ୍ ଯାଇକି ସେ କାହା କାହାକୁ ତଥ୍ୟ ପ୍ରଦାନ କରିଥିଲେ, ଏ ସବୁର ବର୍ତ୍ତମାନ କୋଟା କୋଟି ଖୋଟାଳ କରିବ କ୍ରାଇମବ୍ରାଞ୍ଚ, ଏବଂ ପଚରାଉଚରା ମଧ୍ୟ କରିବ, ଅନେକ ତଥ୍ୟ ମଧ୍ୟ ସଂଗ୍ରହ କରିବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଇମ୍ରାନ, ଅନେକ ତଥ୍ୟ ତ ସାମ୍ନାକୁ ଆସିବ, କିନ୍ତୁ ଯଦି ଦେଖିବା ଏମାନେ ଯେଉଁ ଅଭିଯୁକ୍ତ ଥିଲେ ଯେଉଁ ପାଞ୍ଚ ଜଣ, ସେମାନେ ତାଙ୍କର ଫୋନ୍ ହିଷ୍ଟ୍ରି ଡିଲିଟ୍ କରିଦେଇଥିବା ମଧ୍ୟ ସାମ୍ନାକୁ ଆସିଛି ସୂଚନା। ଦେଖନ୍ତୁ ଯୋଉ ଯେଉଁ ଭାବରେ ଯୋଉମାନଙ୍କୁ ବର୍ତ୍ତମାନ ଯୋଉ ମୋବାଇଲ ଫୋନ ଯୋଉ କଥାବାର୍ତ୍ତା ମୋବାଇଲ ଫୋନରେ ହିଁ ସବୁ କିଛି ଡିଲିଟ୍ ମଧ୍ୟ ହୋଇଯାଇଥିଲା, ଏବଂ ଯେହେତୁ ଯଦିଓ ଡିଲିଟ୍ ହୋଇଯାଇଛି କିନ୍ତୁ ଏହା ଯୋଉ ମେକାନିଜମ୍ ରହିଛି, ନୂଆ ଟେକ୍ନୋଲୋଜି ରହିଛି, ତାକୁ ମଧ୍ୟ ବ୍ୟବହାର କରାଯିବ, ପୁରାପୁରି ଭାବରେ ଏହାକୁ ଖୋଟାଳ କରାଯିବ। ପ୍ରକୃତରେ ଫୋନ ଯୋଗେ ଯେହେତୁ କଣ୍ଟାକ୍ଟ ଅଧିକାଂଶ କଣ୍ଟାକ୍ଟ ସେମାନେ ଡିଲିଟ୍ ମଧ୍ୟ କରିଦେଇଛନ୍ତି, କିନ୍ତୁ ଯୋଉ ମୋବାଇଲ ସମ୍ପୃକ୍ତ ମୋବାଇଲ କମ୍ପାନୀ ରହିଛି ତା ସହିତ ମଧ୍ୟ ଯୋଗାଯୋଗ ରହିଛି କ୍ରାଇମବ୍ରାଞ୍ଚ, ଏବଂ ସେ କମ୍ପାନୀ ଜରିଆରେ ମଧ୍ୟ କିଛି ନା କିଛି ନମ୍ବରକୁ ମଧ୍ୟ ଯାଞ୍ଚ କରିପାରିବ, ସିଡିଆର ମଧ୍ୟ ତାଙ୍କର ଯାଞ୍ଚ ହୋଇପାରିବ, ଯେହେତୁ ମୋବାଇଲରେ ସେ ଲିକ୍ ହୋଇପାରିବ, କିନ୍ତୁ ଯୋଉ ନମ୍ବର ତାଙ୍କର ସିଏମଏସ ରହିଛି ସମ୍ପୃକ୍ତ ମୋବାଇଲ ନେଟୱାର୍କ କମ୍ପାନୀରେ, ସେ କମ୍ପାନୀକୁ ମଧ୍ୟ ଯୋଗାଯୋଗ କରିବ କ୍ରାଇମବ୍ରାଞ୍ଚ, ଏବଂ ସଂଗ୍ରହ କରିବ। ଏବଂ ତା ସହିତ ଆପଣ ଜାଣିଥିବେ ଯେପରି ଭାବରେ ଏମାନଙ୍କୁ ପୃଥକ ପୃଥକ ତଦନ୍ତ କରିବା ପାଇଁ ମଧ୍ୟ ଟିମ୍ ଗଠନ କରାଯାଇଛି, ଏବଂ ବିଭିନ୍ନ ଟିମ୍କୁ ବିଭିନ୍ନ ଜାଗାରେ ମଧ୍ୟ ନିଯୁକ୍ତ କରାଯାଇଛି, ଏବଂ ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍ ୟୁପି ମଧ୍ୟ ଯାଇପାରେ, କାହିଁକି ନା ଯେହେତୁ ଆପଣ ଜାଣିଥିବେ ଯିଏ କୁହାଯାଉଛି ଯାଙ୍କର ମୁଖ୍ୟ ହ୍ୟାଣ୍ଡଲର, ସେ ୟୁପିରୁ ଏମାନଙ୍କୁ ହ୍ୟାଣ୍ଡେଲ କରୁଥିଲା, ଏବଂ ଯୋଉ ସ୍ଲିପର ଚ୍ୟାନେଲଙ୍କ ଜରିଆରେ ଏମାନଙ୍କ ପାଖକୁ ପଇସା ମଧ୍ୟ ପଠାଯାଉଥିଲା, ତ ଯିଏ ହ୍ୟାଣ୍ଡେଲ ଯିଏ ଅଛି ୟୁପିରେ ସେଠି ମଧ୍ୟ ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ୟୁପି ଯାଇପାରେ। ଏବଂ ଯେପରି ଭାବରେ ଜାଣିଥିବେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଅଭିଯୁକ୍ତଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ, ଏବଂ କୋଟା କୋଟି ଏମାନଙ୍କ ପାଖରୁ ଅନେକ ନିଶ୍ଚିତ ଭାବରେ ଇମ୍ରାନ ହନି ଆଉ ମନି ଟ୍ରାପ୍ରେ ଫସିଛନ୍ତି ପାଞ୍ଚ ଅଭିଯୁକ୍ତ। ଏମାନଙ୍କ ସହିତ ଆଉ କେଉଁ କେଉଁ ବଡ଼ ମୁଣ୍ଡ ମଧ୍ୟ ସମ୍ପୃକ୍ତି ରହିଛି ତାହାର ମଧ୍ୟ ଛାନ୍ଭିନ୍ ପରେ ହିଁ ତଥ୍ୟ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଇମ୍ରାନ ଆପଣଙ୍କର ସମସ୍ତ ସୂଚନା ପାଇଁ।